ବରଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଣାମଡ଼ା ଗ୍ରାମର ଲକ୍ଷ୍ମୀଧର ନାୟକ ସ୍ତ୍ରୀ, ଦୁଇ ଝିଅ ଏବଂ ଗୋଟିଏ ପୁଅକୁ ନେଇ ତାଙ୍କର ହସଖୁସିର ସଂସାର। ଲକ୍ଷ୍ମୀଧର ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ଦିନ ମଜୁରିଆ ଭାବେ କାମ କରି ପାଞ୍ଚ ପ୍ରାଣୀଙ୍କ ମୁହଁରେ ଦାନା ଯୋଗାଉଥିଲେ। ହେଲେ ହଠାତ୍ ଦୁଃଖର କଳାବାଦଲ ଘଟି ଆସିଲା ଲକ୍ଷ୍ମୀଧରଙ୍କ ପରିବାର ଉପରେ। କାମ କରିବାକୁ ଯାଇ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଲେ ଲକ୍ଷ୍ମୀଧର। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ତିନି ମାସ ପରେ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଲା। କିନ୍ତୁ ସବୁଦିନ ପାଇଁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ପାଲଟି ଯାଇଛନ୍ତି ଲକ୍ଷ୍ମୀଧର। ସାହାରା କେବଳ ସରକାରଙ୍କ ପକ୍ଷରୁ ମିଳିଥିବା ରାସନ କାର୍ଡରେ 25 କେଜି ଚାଉଳ। ଧାନ କାଟିବାକୁ ଯାଇଥିଲି, ଆଉ ଶୀତ ହେଲା କି ନୂଆ ନିଆ ଟିକେ ଲଗେଇଦେଲି କହୁଥିଲେ ଟିକେ ଲଗେଇ ହେଲେ ସଡନ୍ କିନି ଏଟା ଫଡ଼କିନ ପଡ଼ିଗଲି। ଔଷଧ ଖାଇବା ପାଇଁ ପାଖରେ ପଇସାଟିଏ ନାହିଁ, ଘର ଖଣ୍ଡିକ ଭାଙ୍ଗି ରୁଚି ଯାଇଛି। ଟଙ୍କା ଅଭାବ ଯୋଗୁଁ ପିଲାମାନଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେଉଛି। ଭିନ୍ନକ୍ଷମ ଭତ୍ତା ପାଇବା ପାଇଁ 3 ବର୍ଷ ହେଲା ସରପଞ୍ଚ ଏବଂ ବିଡିଓଙ୍କୁ ବାରମ୍ବାର ଗୁହାରି ଜଣାଇଛନ୍ତି। ହେଲେ ଦୀର୍ଘ 3 ବର୍ଷ ବିତି ଯାଇଥିଲେ ହେଁ ଏପର୍ଯ୍ୟନ୍ତ ଭତ୍ତା ପାଇପାରିନାହାନ୍ତି। ଏମିତିକି ବ୍ଲକର ଜନଶୁଣାଣି ଶିବିରରେ ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିଥିଲେ ମଧ୍ୟ କିଛି ବି ସୁଫଳ ମିଳିନାହିଁ। ସେ ବସିଥିଲେ, ନିଆଁ ପୁଆଉ ଥିଲେ, ନିଆଁ ପୁଆଁ ପୁଆଁ ଗଡ଼ି ପଇଲେ ସେଠୁ ସେ ଆଉ ଜାଣିପାରିଲେନି କିଛି। ଆମେ ତାଙ୍କୁ ନୟାଗଡ଼ ନେଲୁ, ନୟାଗଡ଼ଠୁ ଭୁବନେଶ୍ୱର ନେଲୁ, ସେଠୁ ଡାକ୍ତର ଫେରାଇ ଦେଲା ଯେ କଟକ ନେଇକି ଗଲୁ। କଟକ ଠେଇ ରଖିବାରେ ଡାକ୍ତର କହିଲେ ଯେ ତାଙ୍କର ବ୍ରେନ୍ ହେମରେଜ୍ ହୋଇଯାଇଛି। ସେ ଆଉ କଥାବାର୍ତ୍ତା କରିପାରିଲେନି, ସେଠୁ ରଖିଲୁ ସେଠି। ଆସିବାରେ ଗାଁରେ ବି ସେ ବଞ୍ଚିବେ କି ମରିବେ ସେଟା ବି ତାଙ୍କର ଭରସା ନଥିଲା। ଏଠୁ ଥରକୁ ଥର ନେଇକି ଏମିତି କଟକ ନେଇକି ଗଲୁ। ନେଇକି ଯିବାରୁ ଡାକ୍ତର କହିଲେ ଯେ ତାଙ୍କର ଗୋଡ଼ ହାତ ଆଉ ଚଳିବନି, ଗୋଡ଼ଟା ଟିକେ ଚଳିବ ହେଲେ ହାତଟା ଚଳିବନି। ଆଉ ଆଣିକି ରଖିଲୁ ବି ସେ ଖନ ଖନ ହେଇକି କଥାବାର୍ତ୍ତା କରୁଛନ୍ତି, ଏମିତି ଠିକ୍ସେ ପିଲାମାନଙ୍କୁ ଡାକି ପାରୁନାହାନ୍ତି ନାଁ ଧରିକି, ଆଉ ଏମିତି ହେଇକି ଚଳୁଛୁ କରଜ ବାରଜ ଏମିତି ଆଣିକି। ଆଉ ସରକାର ତରଫରୁ କିଛି ମିଳିନି, ଖାଲି ମିଳିଛି ରାସନ ଚାଉଳ ମିଳୁଛି, ଆଉ କିଛି ମିଳିନି। 25 କିଲୋ ମିଳୁଛି, ଭତ୍ତା ହେଇପାରିନି। ତିନି କହୁଛନ୍ତି ହଉଛି ହଉଛି, ଦେଖିଲା ବେଳକୁ କାଇଁ ଆସିନି, 3 ବର୍ଷ ହେଲା ହେଲାଣି। ଦେଖିବାକୁ ବାକି ରହିଛି ଆଗାମୀ ଦିନରେ ଖଣ୍ଡପଡ଼ା ଯୋଉ ଭିନ୍ନକ୍ଷମ ରହିଛନ୍ତି ଲକ୍ଷ୍ମୀଧର ନାୟକ, ପ୍ରଶାସନ ବା ରାଜନେତାମାନେ କିଭଳି ଭାବରେ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି, ସହାୟତା ହାତ ବଢ଼ାଇ ତାଙ୍କ ଭଲ କରି ତାଙ୍କ ସେ ଯେଉଁ ଲକ୍ଷ୍ମୀଧର ନାୟକ ତାଙ୍କ ପରିବାରକୁ ପ୍ରତିପୋଷଣ କରିବେ। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀ, ଅର୍ଗସ୍ ନ୍ୟୁଜ୍।